ବୃନ୍ଦ, ଆପଣମାନେ ଦେଖୁଛନ୍ତି ଭୀମପୁର ଗାଁ। ନାମ ଶୁଣିଲେ ଲାଗେ ଏଠି ସଦା ହସ, ଆନନ୍ଦ ଓ ଶାନ୍ତିର ବାସ। କିନ୍ତୁ ସତ୍ୟ କହିବାକୁ ଗଲେ ଏଇ ଗାଁ ଆଜି ନୀରବତାର ଭାର ବୋହୁଛି। ଆରେ, ଘର ଘର ଅଛି, କିନ୍ତୁ ମନ ମନ ମଧ୍ୟରେ କାନ୍ଥ ତିଆରି ହୋଇଯାଇଛି। ଲୋକେ ଏକେ ରାସ୍ତାରେ ହାଟନ୍ତି, କିନ୍ତୁ ଏକା ପରକୁ ଚାହାନ୍ତି ନାହିଁ। ଏ ବୃଦ୍ଧ ଧୀରେ ଧୀରେ ରାସ୍ତା ଦେଇ ଯାଉଛନ୍ତି, କେହି ଦେଖୁନାହାନ୍ତି। ପୂର୍ବେ ଯେଉଁ ରାସ୍ତାରେ ସନ୍ଧ୍ୟାବେଳେ ହସର ଗୁଞ୍ଜନ ଥିଲା, ଆଜି ସେଇ ରାସ୍ତାରେ ନୀରବତା ନିଜକୁ କଥା କହୁଛି। ମାନେ ମାଠରେ ଖେଳୁନାହାନ୍ତି, ବୃଦ୍ଧମାନେ ଆସନରେ ବସି କାହାଣୀ କହୁନାହାନ୍ତି। ମା ବାପାଙ୍କ ପାଖରେ ସନ୍ତାନ ପାଇଁ ସମୟ ନାହିଁ, ସନ୍ତାନଙ୍କ ପାଖରେ ମା ବାପା ପାଇଁ ଧୈର୍ଯ୍ୟ ନାହିଁ। ମନ୍ଦିର ଘଣ୍ଟି ଶବ୍ଦ, କିନ୍ତୁ ମନ୍ଦିର ଶୂନ୍ୟ। ଦେଉଳର ଘଣ୍ଟି ଆଜି ବି ମାଡୁଛି, କିନ୍ତୁ ମନ ମନ୍ଦିରରେ ଭକ୍ତିର ଆଲୋକ ନିମ୍ନ ହୋଇଯାଇଛି। ଆଲୋକ ଧୀରେ ଧୀରେ ମନ୍ଦ ହୁଏ। ଏହା ହେଉଛି ଭୀମପୁର, ଯେଉଁଠି ସବୁ କିଛି ଅଛି କିନ୍ତୁ ସୁଖ ନାହିଁ, ଯେଉଁଠି ମଣିଷ ଅଛି କିନ୍ତୁ ମାନବିକତା ହରାଯାଇଛି। ଏହି ନୀରବ ଗାଁରୁ ଆଜି ଆରମ୍ଭ ହେବ ନୂତନ ବର୍ଷର କାହାଣୀ, ନୂତନ ପରିବର୍ତ୍ତନର ପଥ। ନୀରବ ଭୀମପୁର ଗାଁକୁ ଆଜି ଫେରୁଛି ଜଣେ ଯୁବକ। ନାମ ତାର ଆଦିତ୍ୟ। ଏହି ମାଟିରେ ଜନ୍ମ, କିନ୍ତୁ ସ୍ୱପ୍ନ ସବୁ ସହରରେ। ଆଦିତ୍ୟ ଚାରିପାଖକୁ ଦେଖୁଛି। ଆଦିତ୍ୟ ମନେ ମନେ, ଏଇ ରାସ୍ତା, ଏଇ ବଟଗଛ ସବୁ ପୁରୁଣା, କିନ୍ତୁ ମତେ କାହିଁକି ଅଜଣା ଲାଗୁଛି? ଜଣେ ପଡ଼ୋଶୀ ଦୂରରୁ ଦେଖି ମୁହଁ ଘୁଞ୍ଚାଇ ଚାଲିଯାଏ। ଆଦିତ୍ୟ ବେଦନା ସହ, ଏବେ ମୁଁ ଆସିଲେ ସମସ୍ତେ ପଚାରୁଥିଲେ, କେମିତି ଅଛୁ? ଆଜି କାହାର ଚକ୍ଷୁରେ ସେଇ ପ୍ରଶ୍ନ ନାହିଁ। ନିଜ ଘର ସାମ୍ନାରେ ଠିଆ ହୁଏ। ଘର ସେଇ ଅଛି, କିନ୍ତୁ ଆତ୍ମୀୟତାର ଉଷ୍ଣତା ଧୀରେ ଧୀରେ ଶୀତଳ ହୋଇଯାଇଛି। ଆଦିତ୍ୟ ମାଙ୍କ ଫଟୋ ଦେଖେ, ଘର ଭିତରକୁ ବସେ। ନୂତନ ବର୍ଷ ପାଇଁ ଘରକୁ ଆସିଛି। 2 ଦିନ ରହିବି, ତାପରେ ପୁଣି ସହର ଯିବି। ଭାବିଥିଲି ଗାଁକୁ ଆସିଲେ ମନ ଶାନ୍ତି ପାଇବ, କିନ୍ତୁ ଏଠି ମଧ୍ୟ ମନ ଭିତରେ ଏକ ଖାଲିପଣ ଅଛି। ସନ୍ଧ୍ୟା ହେବାକୁ ଆରମ୍ଭ। ଆଦିତ୍ୟ ଆସିଛି ନୂତନ ବର୍ଷ ପାଇଁ, କିନ୍ତୁ ସେ ଜାଣିନାହିଁ ଏଇ ଫେରା ତାର ଜୀବନର ଦିଗ ବଦଳାଇ ଦେବ। ଆଲୋକ ଧୀରେ ଧୀରେ ମନ୍ଦ ହୁଏ। ଗାଁକୁ ଫେରିଲା ଆଦିତ୍ୟ, କିନ୍ତୁ ନିଜକୁ ଏଯାଏଁ ଫେରି ନାହିଁ। ଗାଁରେ ସନ୍ଧ୍ୟା ନେମି ଆସିଛି। ସୂର୍ଯ୍ୟ ଡୁବିଗଲା, କିନ୍ତୁ ମଣିଷର ମନରେ ଆଲୋକ ଜଳୁ ନାହିଁ। ରାସ୍ତାରେ ଆଦିତ୍ୟ ଏକା ହାଟୁଛି। ଆଦିତ୍ୟ ଚାରିପାଖକୁ ଦେଖି, ଏଇ ସମୟଟା ମୋ ପିଲାବେଳର ସବୁଠାରୁ ସୁନ୍ଦର ଥିଲା। ଆଜି ଏତେ ଶୂନ୍ୟ କାହିଁକି? ଘର ଭିତରୁ ଟିଭିର ଉଚ୍ଚ ଶବ୍ଦ ଆସେ। ପ୍ରତ୍ୟେକ ଘର ଭିତରେ ଶବ୍ଦ ଅଛି, କିନ୍ତୁ ଘର ବାହାରେ ନୀରବତାର ଶ୍ୱାସ। ଦୁଇ ଜଣ ପଡ଼ୋଶୀ ଦ୍ୱାର ପାଖରେ ମୁହଁ ମୁହଁ ହୋଇ, କିନ୍ତୁ କଥା ହୁଏ ନାହିଁ। ନିତ୍ୟ ମନେ ମନେ, କେତେ ନିକଟରେ ରହି ଏତେ ଦୂର କିପରି ହେଇଗଲେ? ବୃଦ୍ଧ ଆଲୋକ ତଳେ ବସିଛନ୍ତି, ଚକ୍ଷୁ ଭାରି ଶୂନ୍ୟତା। ମାନଙ୍କ ଚକ୍ଷୁରେ ଅପେକ୍ଷା ଅଛି, କିନ୍ତୁ କାହାର ସେଇ ଅପେକ୍ଷା ପଡ଼ିବାକୁ ସମୟ ନାହିଁ। ମନ୍ଦିର ଘଣ୍ଟି ଶବ୍ଦ। ଘଣ୍ଟି ବାଜୁଛି, କିନ୍ତୁ ଭକ୍ତି ନୀରବ। ଦେଉଳ ଅଛି, କିନ୍ତୁ ଦେବତାଙ୍କୁ ମନରୁ ଡାକୁଥିବା କମିଗଲା। ଆଦିତ୍ୟ ଥମ୍ବି ଦଢ଼ାଇ କହେ, କି ମୋ ଗାଁ ନା ଏକ ଅଜଣା ସ୍ଥାନ? ହାଲୁକା ପବନ, ଦୀପ ଫଡ଼ଫଡ଼ କରେ। ସନ୍ଧ୍ୟା ସମାପ୍ତ ହେଉଛି, ରାତି ନିକଟେ ଆସୁଛି। ଏଇ ନୀରବତା ମଧ୍ୟରୁ ଆସିବ ଗୋଟିଏ ମୁହୂର୍ତ୍ତ, ଯେଉଁଠି ଜୀବନ ନୂତନ ପ୍ରଶ୍ନ କରିବ। ଆଲୋକ ଧୀରେ ଧୀରେ ମନ୍ଦ ହୁଏ। ପୁରାର ସନ୍ଧ୍ୟା ନୀରବ, କିନ୍ତୁ ସେଇ ନୀରବତା ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ନୀରବ ରାତିରେ ମନ୍ଦିର ପାଖରେ ବସିଛନ୍ତି ଜଣେ ବୃଦ୍ଧ, ଗୋପାଳ ବାବା, ଗାଁର ସବୁଠାରୁ ପୁରୁଣା ମଣିଷ, ଯାହାଙ୍କ ଚକ୍ଷୁ ଦେଖିଛି ବହୁ ବର୍ଷର ହସ ଓ ଅଶ୍ରୁ। ଆଦିତ୍ୟ ଧୀରେ ଧୀରେ ନିକଟେ ଆସେ। ଆଦିତ୍ୟ, ନମସ୍କାର ବାବା, ଏତେ ରାତିରେ ଏଠି ଏକା ବସିଛନ୍ତି? ଗୋପାଳ ବାବା ଚକ୍ଷୁ ଉଠାନ୍ତି, ହସନ୍ତି। ଗୋପାଳ ବାବା, ନମସ୍କାର ପୁଅ। ଏକା ନୁହେଁ, ମୁଁ ସମୟ ସହ ବସିଛି। ଆଦିତ୍ୟ ଆଶ୍ଚର୍ଯ୍ୟ ହୁଏ। ଆଦିତ୍ୟ, ସମୟ ସହ? ବାବା ଶାନ୍ତ ସ୍ୱରେ, ପୁଅ, ଆଜି ସମୟ ଏକ ମୋଡ଼ ନେବାକୁ ଯାଉଛି। ପୁରୁଣା ବର୍ଷ ଯାଉଛି, ନୂତନ ବର୍ଷ ଆସୁଛି। ପବନ ବହିଯାଏ, ଦୀପ ଦଳାଏ। ଆଦିତ୍ୟ, ନୂତନ ବର୍ଷ ତ ସବୁ ଘରେ ପାଳନ କରୁଛନ୍ତି, ଆପଣ ଏଠି କାହିଁକି? ଗୋପାଳ ବାବା, ଅପେକ୍ଷା କରୁଛି ନୂତନ ବର୍ଷକୁ ନୁହେଁ, ନୂତନ ମଣିଷକୁ। ଆଦିତ୍ୟ ଚୁପ୍ ହୋଇଯାଏ। ବୃଦ୍ଧଙ୍କ ଏକ ଧାଡ଼ି ଯୁବକର ମନକୁ ଗଭୀର ସ୍ପର୍ଶ କଲା। ଆଦିତ୍ୟ, ବାବା, ମୁଁ ଗାଁକୁ ଫେରିଛି, କିନ୍ତୁ ମନରେ ଶାନ୍ତି ନାହିଁ। ଗୋପାଳ ବାବା, କାରଣ ତୁମେ ଗାଁକୁ ଫେରିଛ, ନିଜ ମନକୁ ନୁହେଁ। ମିଳନ କେବଳ ଦୁଇ ମଣିଷର ନୁହେଁ, ଏହା ଦୁଇ ପିଢ଼ିର ସଂଘର୍ଷ। ଏହି ରାତି ଏକ ନୂତନ ଆରମ୍ଭର ସାକ୍ଷୀ ହେବ। ରାତି ଆଉ ଗଭୀର ହେଉଛି। ସମୟ ଧୀରେ ଧୀରେ ଗୋଟିଏ ବର୍ଷକୁ ଶେଷ କରୁଛି, କିନ୍ତୁ ପ୍ରଶ୍ନ ହେଉଛି, ମଣିଷ କଣ ନିଜକୁ ଶେଷ କରିପାରୁଛି? ଆଦିତ୍ୟ ମନ୍ଦିର ଆଗରେ ବସିଛି। ଆଦିତ୍ୟ, ବାବା, ନୂତନ ବର୍ଷ ଆସିଲେ ଲୋକେ ଖୁସି କରନ୍ତି, ପ୍ରତିଜ୍ଞା କରନ୍ତି, ତେବେ ପରିବର୍ତ୍ତନ କାହିଁକି ଆସେନି? ଗୋପାଳ ବାବା ଶାନ୍ତ ସ୍ୱରେ, କାରଣ ପୁଅ, ଲୋକେ ପ୍ରତିଜ୍ଞା କରନ୍ତି ଜିଭରେ, ହୃଦୟରେ ନୁହେଁ। ପବନ ବହେ, ଦୀପ କମ୍ପିତ। ଗୋପାଳ ବାବା। ନୂତନ ବର୍ଷ ମାନେ ନୂତନ କପଡ଼ା, ନୂତନ କ୍ୟାଲେଣ୍ଡର ନୁହେଁ। ନୂତନ ବର୍ଷ ମାନେ ପୁରୁଣା ରାଗ, ଅଭିମାନ ଓ ଅହଙ୍କାରକୁ ଛାଡ଼ିଦେବା। ଆଦିତ୍ୟ ଚିନ୍ତାରେ ମୁଣ୍ଡ ନମାଏ। ଆଦିତ୍ୟ। ତେବେ ମୁଁ କଣ କରିବି ବାବା? ଗୋପାଳ ବାବା, ପ୍ରଥମେ ନିଜକୁ ପଚାର, ତୁ ଶେଷ ଥର କେବେ କାହାକୁ ମନରୁ କ୍ଷମା କରିଛୁ? ଏଇ ପ୍ରଶ୍ନ ଆଦିତ୍ୟର ମନକୁ ଭିତରୁ ନଡ଼ାଇ ଦେଲା। ଗୋପାଳ ବାବା, ଯେଉଁଦିନ ମଣିଷ ନିଜ ମନକୁ ସଫା କରିପାରେ, ସେଇଦିନ ସତରେ ନୂତନ ବର୍ଷ ଆସେ।